ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ କ୍ଲବରେ ଭାରତର ବିଜୟ ଧାରା ବଜାୟ ରହିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲେ ମଧ୍ୟ ଭାରତ ଫାଇନାଲରେ ପହଞ୍ଚି ଯାଇଛି। ଏହାସହ ଲିଗ୍ ପର୍ଯ୍ୟାୟରେ ଭାରତ ଅପରାଜୟ ରହିଛି। ଗତକାଲି ମ୍ୟାଚ୍ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ଖେଳାଯାଇଥିଲା। କୌଣସି ଗୋଲ୍ ନ ହେବାରୁ ମ୍ୟାଚ୍ ଡ୍ର ରହିଥିଲା। ଏହି ଡ୍ର ସହ ଭାରତ ମୋଟ 7 ପଏଣ୍ଟ ପାଇ ଟେବୁଲ ଟପର ସହ ଲିଗ୍ ପର୍ଯ୍ୟାୟ ଶେଷ କରିଥିଲା। ସେହିପରି ଫିଫା ମାନ୍ୟତାର ଅନେଶ୍ୱତମ ଦଳ ଲେବାନନ ଗୋଟିଏ ବିଜୟ ଦୁଇଟି ଡ୍ର ସହ ମୋଟ 5 ପଏଣ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଥିଲା। ଆସନ୍ତା ରବିବାରରେ ଭାରତ ଓ ଲେବାନନ ମଧ୍ୟରେ ଫାଇନାଲ ଖେଳାଯିବ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ ଆସେସ୍ ଟେଷ୍ଟ ସିରିଜ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତି ଅଷ୍ଟ୍ରେଲିଆ ନିଜକୁ ସୁନ୍ଦର ଭାବେ ପ୍ରସ୍ତୁତ କରିଛି। ସେପଟେ ଇଂଲଣ୍ଡ ଘରୋଇ ପରିବେଶ ଓ ଜଳବାୟୁର ସଦୁପଯୋଗ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବ। ଏଜବାଷ୍ଟନରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ପାଇଁ ଇଂଲଣ୍ଡ ଦଳ ଘୋଷଣା କରିସାରିଛି। ତେବେ ଅଷ୍ଟ୍ରେଲିଆ ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପନ ରଖିଛି। 2001 ପରଠାରୁ ଇଂଲଣ୍ଡରେ ଅଷ୍ଟ୍ରେଲିଆ କୌଣସି ଶୃଙ୍ଖଳା ଜିତିନଥିବାରୁ ଏହି ଧାରାକୁ ଭାଙ୍ଗିବାକୁ ଚାହିଁବ ପ୍ୟାଟ୍ କମିନ୍ସଙ୍କ ଦଳ। ଏଜବାଷ୍ଟନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବନି ଭାରତୀୟ ଦଳ। ଏସିଆ କପ୍ 2023 ପାଇଁ ତାରିଖ ଘୋଷଣା। ଅଗଷ୍ଟ 31ରୁ ଆରମ୍ଭ ହୋଇ ସେପ୍ଟେମ୍ବର 17 ତାରିଖରେ ସରିବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଆୟୋଜକ ପାକିସ୍ତାନର କ୍ରିକେଟ୍ ବୋର୍ଡ ହାଇବ୍ରିଡ୍ ମଡେଲକୁ ଗ୍ରହଣ କରିଛି ଏସୀୟ କ୍ରିକେଟ୍ ପରିଷଦ। ମଡେଲ ଅନୁସାରେ ପାକିସ୍ତାନରେ 4 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଅବଶିଷ୍ଟ 9 ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ତେବେ ଭାରତ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ ବୋଲି ଜଣାପଡ଼ିଛି। ପାକିସ୍ତାନକୁ ବହୁଦିନ ଆଗରୁ ଏସିଆ କପ୍ ଆୟୋଜନ ନିମନ୍ତେ ଅନୁମତି ମିଳିଥିଲେ ମଧ୍ୟ ଭାରତ ପାକିସ୍ତାନ ଯିବାକୁ ରାଜି ନ ହେବାରୁ ଏହାର ଖେଳସୂଚୀ ଝୁଲି ରହିଥିଲା। ବର୍ତ୍ତମାନ ଦୀର୍ଘ 15 ବର୍ଷ ପରେ ପାକିସ୍ତାନରେ ଏକ ବହୁରାଷ୍ଟ୍ରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏସିଆ କପ୍ରେ ଖେଳିପାରନ୍ତି ଭାରତର ଷ୍ଟାର୍ ପେସ୍ ବୋଲର ଯଶପ୍ରୀତ ବୁମ୍ରା। ପିଠି ଯନ୍ତ୍ରଣା କାରଣରୁ ଦୀର୍ଘ ସମୟ ଧରି ଦଳଠାରୁ ଦୂରରେ ରହିଛନ୍ତି ବୁମ୍ରା, କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ହେଉଥିବା ଜଣାପଡ଼ିଛି। ଆସନ୍ତା ଏସିଆ କପ୍ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଥିବେ ବୋଲି ଆଶା। ସେହିପରି ଶ୍ରେୟାସ ଆୟର ମଧ୍ୟ ଏସିଆ କପ୍ ପାଇଁ ଦଳରେ ସାମିଲ ହୋଇପାରନ୍ତି। ଉଭୟ ଶ୍ରେୟାସ ଓ ବୁମ୍ରା ଆଇପିଏଲ୍ ଓ WTC ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଥିଲେ। ଏସିଆ କପ୍ ପାଇଁ 2 ମାସ ଉପରେ ସମୟ ଥିବାରୁ ଏହା ମଧ୍ୟରେ ଉଭୟ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି।